ମୋତେ କିଏ ଡାକିଲେ? ଇଂଲିଶରେ କହିବା ହୁ କଲ୍ଡ ମି। ହୁ କଲ୍ଡ ମି। ମୋତେ କିଏ ଡାକିଲେ? ହୁ କଲ୍ଡ ମି। ତୁମେ ଚା ପସନ୍ଦ କର କି? ଡୁ ୟୁ ଲାଇକ୍ ଟି? ଡୁ ୟୁ ଲାଇକ୍ ଟି? ତୁମେ ଚା ପସନ୍ଦ କର କି? ଡୁ ୟୁ ଲାଇକ୍ ଟି? ଏହା ତୁମ ପାଇଁ ଭଲ ହେବ। ଇଟ୍ ୱିଲ୍ ବି ବେଟର୍ ଫର୍ ୟୁ। ଇଟ୍ ୱିଲ୍ ବି ବେଟର୍ ଫର୍ ୟୁ। ଏହା ତୁମ ପାଇଁ ଭଲ ହେବ। ତା ପାଖରେ କିଛି ନାହିଁ। ହି ହାଜ୍ ନଥିଙ୍ଗ। ହି ହାଜ୍ ନଥିଙ୍ଗ। ତା ପାଖରେ କିଛି ନାହିଁ। ମୋ ଠାରୁ ଆଗରେ। ଆହେଡ଼୍ ଅଫ୍ ମି। ଆହେଡ଼୍ ଅଫ୍ ମି। ମୋ ଠାରୁ ଆଗରେ। ଏହା ତୁମ ଉପରେ। ଇଟ୍ସ ଅପ୍ ଟୁ ୟୁ। ଇଟ୍ସ ଅପ୍ ଟୁ ୟୁ। ଏହା ତୁମ ଉପରେ। ବେଶୀ ଭଲ ନୁହେଁ। ନଟ୍ ଭେରି ୱେଲ୍। ନଟ୍ ଭେରି ୱେଲ୍। ବେଶୀ ଭଲ ନୁହେଁ। ନଟ୍ ଭେରି ୱେଲ୍। କୁଆଡ଼େ ଯିବା? ହ୍ୱେୟାର୍ ଟୁ ଗୋ। ହ୍ୱେୟାର୍ ଟୁ ଗୋ। କୁଆଡ଼େ ଯିବା? ହ୍ୱେୟାର୍ ଟୁ ଗୋ। କୁଆଡ଼େ ଯିବା? ସେ ମୋତେ ମନା କଲା। ହି ରିଫ୍ୟୁଜ୍ଡ ମି। ହି ରିଫ୍ୟୁଜ୍ଡ ମି। ସେ ମୋତେ ମନା କଲା। ହି ରିଫ୍ୟୁଜ୍ଡ ମି। କିଛି ଦିନର ଅପେକ୍ଷା। ୱେଟ୍ ଏ ଫ୍ୟୁ ଡେଜ୍। ୱେଟ୍ ଏ ଫ୍ୟୁ ଡେଜ୍। କିଛି ଦିନର ଅପେକ୍ଷା। ୱେଟ୍ ଏ ଫ୍ୟୁ ଡେଜ୍। ମୋର କାମ ଅଛି। ଆଇ ହ୍ୟାଭ୍ ୱାର୍କ। ଆଇ ହ୍ୟାଭ୍ ୱାର୍କ। ମୋର କାମ ଅଛି। ଆଇ ହ୍ୟାଭ୍ ୱାର୍କ। ତୁମେ ଆମ ସାଙ୍ଗରେ ଆସିବ। ୟୁ ୱିଲ୍ କମ୍ ୱିଥ୍ ଅସ୍। ୟୁ ୱିଲ୍ କମ୍ ୱିଥ୍ ଅସ୍। ତୁମେ ଆମ ସାଙ୍ଗରେ ଆସିବ। ଘରକୁ ଜଲ୍ଦି ଫେରିଆସ। କମ୍ ବ୍ୟାକ୍ ହୋମ୍ ସୁନ୍। କମ୍ ବ୍ୟାକ୍ ହୋମ୍ ସୁନ୍। ଘରକୁ ଜଲ୍ଦି ଫେରିଆସ। ମୁଁ ତୁମକୁ ଦେବି। ଆଇ ୱିଲ୍ ଗିଭ୍ ୟୁ। ଆଇ ୱିଲ୍ ଗିଭ୍ ୟୁ। ମୁଁ ତୁମକୁ ଦେବି। ଯେପରି ତୁମ ଇଚ୍ଛା। ଆଜ୍ ୟୁ ୱିଶ୍। ଆଜ୍ ୟୁ ୱିଶ୍। ଯେପରି ତୁମ ଇଚ୍ଛା। ମୁଁ ଦେଖି ନାହିଁ। ଆଇ ହ୍ୟାଭ୍ ନଟ୍ ସିନ୍। ଆଇ ହ୍ୟାଭ୍ ନଟ୍ ସିନ୍। ମୁଁ ଦେଖି ନାହିଁ। ମୁଁ ତୁମଠାରୁ ଶୁଣିଛି। ଆଇ ହିୟର୍ ଫ୍ରମ୍ ୟୁ। ଆଇ ହିୟର୍ ଫ୍ରମ୍ ୟୁ। ମୁଁ ତୁମଠାରୁ ଶୁଣିଛି। ଏମିତି କୁହନି। ଡୋଣ୍ଟ ସେ ଦ୍ୟାଟ୍। ଡୋଣ୍ଟ ସେ ଦ୍ୟାଟ୍। ଏମିତି ବା ଏହିପରି କୁହନି। ଝରକା ବନ୍ଦ କର। ସଟ୍ ଦି ୱିଣ୍ଡୋ। ସଟ୍ ଦି ୱିଣ୍ଡୋ। ଝରକା ବନ୍ଦ କର। ମୁଁ ଏବେ ଏହା ଶୁଣୁଛି। ମୁଁ ଏବେ ଏହା ଶୁଣୁଛି। ଆଇ ହିୟର୍ ଇଟ୍ ନାଓ। ଆଇ ହିୟର୍ ଇଟ୍ ନାଓ। ମୁଁ ଏବେ ଏହା ଶୁଣୁଛି। ସେହିପରି କିଛି। ସମଥିଙ୍ଗ ଲାଇକ୍ ଦ୍ୟାଟ୍। ସମଥିଙ୍ଗ ଲାଇକ୍ ଦ୍ୟାଟ୍। ସେହିପରି କିଛି। ମୁଁ ଏବେ ବସିଛି। ଆଇ ଆମ୍ ସିଟିଂ ନାଓ। ଆଇ ଆମ୍ ସିଟିଂ ନାଓ। ମୁଁ ଏବେ ବସିଛି। ସେ ଘରେ ନାହିଁ। ହି ଇଜ୍ ନଟ୍ ଆଟ୍ ହୋମ୍। ହି ଇଜ୍ ନଟ୍ ଆଟ୍ ହୋମ୍। ସେ ଘରେ ନାହିଁ। ହି ଇଜ୍ ନଟ୍ ଆଟ୍ ହୋମ୍। ମୁଁ ଯିବାକୁ ଚାହୁଁନି। ଆଇ ଡୋଣ୍ଟ ୱାଣ୍ଟ ଟୁ ଗୋ। ଆଇ ଡୋଣ୍ଟ ୱାଣ୍ଟ ଟୁ ଗୋ। ମୁଁ ଯିବାକୁ ଚାହୁଁନି। କ'ଣ ଭୁଲ ଥିଲା? ହ୍ୱାଟ୍ ୱାଜ୍ ରଙ୍ଗ। ହ୍ୱାଟ୍ ୱାଜ୍ ରଙ୍ଗ। କ'ଣ ଭୁଲ ଥିଲା? ଏତେ ବି ନୁହେଁ। ନଟ୍ ଦ୍ୟାଟ୍ ମଚ୍। ନଟ୍ ଦ୍ୟାଟ୍ ମଚ୍। ଏତେ ବି ନୁହେଁ। ଠିକ୍ ସମୟରେ ଆସ। କମ୍ ଅନ୍ ଟାଇମ୍। କମ୍ ଅନ୍ ଟାଇମ୍। ଠିକ୍ ସମୟରେ ଆସ। ମୁଁ କିଛି କରୁନାହିଁ। ଆଇ ଆମ୍ ଡୁଇଂ ନଥିଙ୍ଗ। ଆଇ ଆମ୍ ଡୁଇଂ ନଥିଙ୍ଗ। ମୁଁ କିଛି କରୁନାହିଁ। ତାଙ୍କୁ ହସାଅ। ମେକ୍ ହିମ୍ ଲାଫ୍। ମେକ୍ ହିମ୍ ଲାଫ୍। ତାଙ୍କୁ ହସାଅ। ମେକ୍ ହିମ୍ ଲାଫ୍। ଏହାକୁ କେମିତି ଖୋଲିବି? ହାଉ ଟୁ ଓପନ୍ ଦିସ୍। ହାଉ ଟୁ ଓପନ୍ ଦିସ୍। ଏହାକୁ କେମିତି ଖୋଲିବି? ତୁମେ ପାଗଳ ହେଇଯାଇଛ କି? ହାଭ୍ ୟୁ ଗନ୍ ମ୍ୟାଡ଼୍?
ହାଭ୍ ୟୁ ଗନ୍ ମ୍ୟାଡ୍? ତୁମେ ପାଗଳ ହେଇଯାଇଛ କି? ହାଭ୍ ୟୁ ଗନ୍ ମ୍ୟାଡ୍? ବେଶୀ ଖାଅନି। ଡୋଣ୍ଟ ଇଟ୍ ଟୁ ମଚ୍। ଡୋଣ୍ଟ ଇଟ୍ ଟୁ ମଚ୍। ବେଶୀ ଖାଅନି। ବହୁତ ପଇସା ନୁହଁ। ନଟ୍ ମଚ୍ ମନି। ନଟ୍ ମଚ୍ ମନି। ବହୁତ ପଇସା ନୁହଁ। ନଟ୍ ମଚ୍ ମନି। ତୁମକୁ ମଧ୍ୟ। ସେମ୍ ଟୁ ୟୁ ବା ଅଲ୍ସୋ ୟୁ। ସେମ୍ ଟୁ ୟୁ ବା ଅଲ୍ସୋ ୟୁ। ତୁମକୁ ମଧ୍ୟ। ସେ ବହୁତ ନିରୀହ। ସି ଇଜ୍ ଭେରି ଇନୋସେଣ୍ଟ। ସି ଇଜ୍ ଭେରି ଇନୋସେଣ୍ଟ। ସେ ବହୁତ ନିରୀହ। ସି ଇଜ୍ ଭେରି ଇନୋସେଣ୍ଟ। କେହି ଜଣେ ମୋତେ କହିଲେ। ସମୱାନ୍ ଟୋଲ୍ଡ ମି। ସମୱାନ୍ ଟୋଲ୍ଡ ମି। କେହି ଜଣେ ମୋତେ କହିଲେ। ମୁଁ ବୁଝିଗଲି। ଆଇ ଗଟ୍ ଇଟ୍। ଆଇ ଗଟ୍ ଇଟ୍। ମୁଁ ବୁଝିଗଲି। ତୁମେ କାହାକୁ ଚାହୁଁଛ? ହୋମ୍ ଡୁ ୟୁ ୱାଣ୍ଟ? ହୋମ୍ ଡୁ ୟୁ ୱାଣ୍ଟ? ତୁମେ କାହାକୁ ଚାହୁଁଛ? ହୋମ୍ ଡୁ ୟୁ ୱାଣ୍ଟ? ଯେତେବେଳେ ତୁମେ ଆସିବ। ହ୍ୱେନ୍ ୟୁ କମ୍। ହ୍ୱେନ୍ ୟୁ କମ୍। ଯେତେବେଳେ ତୁମେ ଆସିବ। ହ୍ୱେନ୍ ୟୁ କମ୍। ସେ ବ୍ୟାଙ୍କରେ କାମ କରନ୍ତି। ହି ୱାର୍କସ୍ ଇନ୍ ଏ ବ୍ୟାଙ୍କ। ହି ୱାର୍କସ୍ ଇନ୍ ଏ ବ୍ୟାଙ୍କ। ସେ ବ୍ୟାଙ୍କରେ କାମ କରନ୍ତି। ତୁମେ ଘରେ ଅଛ? ଆର୍ ୟୁ ଆଟ୍ ହୋମ୍? ଆର୍ ୟୁ ଆଟ୍ ହୋମ୍? ତୁମେ ଘରେ ଅଛ? ଆର୍ ୟୁ ଆଟ୍ ହୋମ୍? ସେଠି କ'ଣ କରୁଛ? ହ୍ୱାଟ୍ ଆର୍ ୟୁ ଡୁଇଂ ଦେୟାର୍? ହ୍ୱାଟ୍ ଆର୍ ୟୁ ଡୁଇଂ ଦେୟାର୍? ସେଠି କ'ଣ କରୁଛ? ମୁଁ ଆଉ କିଛି ବି କହିବିନି। ଆଇ ୱିଲ୍ ସେ ନଥିଂ ମୋର୍। ଆଇ ୱିଲ୍ ସେ ନଥିଂ ମୋର୍। ମୁଁ ଆଉ କିଛି ବି କହିବିନି। ତାଙ୍କୁ ଯିବାକୁ ଦେବ ନାହିଁ। ଡୋଣ୍ଟ ଲେଟ୍ ହିମ୍ ଗୋ। ଡୋଣ୍ଟ ଲେଟ୍ ହିମ୍ ଗୋ। ତାଙ୍କୁ ଯିବାକୁ ଦେବ ନାହିଁ। ତାଙ୍କୁ ଆସିବାକୁ କୁହ। ଟେଲ୍ ହିମ୍ ଟୁ କମ୍। ଟେଲ୍ ହିମ୍ ଟୁ କମ୍। ତାଙ୍କୁ ଆସିବାକୁ କୁହ। ମୋର ଜାଣିବାର ହକ୍ ଅଛି। ଆଇ ହାଭ୍ ଏ ରାଇଟ୍ ଟୁ ନୋ। ଆଇ ହାଭ୍ ଏ ରାଇଟ୍ ଟୁ ନୋ। ମୋର ଜାଣିବାର ହକ୍ ଅଛି। ସେ ଘରକୁ ଆସିଛନ୍ତି। ହି ହାଜ୍ କମ୍ ହୋମ୍। ହି ହାଜ୍ କମ୍ ହୋମ୍। ସେ ଘରକୁ ଆସିଛନ୍ତି। ତାଙ୍କୁ ସାହାଯ୍ୟ କର। ହେଲ୍ପ ହିମ୍। ହେଲ୍ପ ହିମ୍। ତାଙ୍କୁ ସାହାଯ୍ୟ କର। ନିଜକୁ ଦେଖ। ଲୁକ୍ ଆଟ୍ ୟୋର୍ ସେଲ୍ଫ। ଲୁକ୍ ଆଟ୍ ୟୋର୍ ସେଲ୍ଫ। ନିଜକୁ ଦେଖ। ଲୁକ୍ ଆଟ୍ ୟୋର୍ ସେଲ୍ଫ। ତୁମେ ଯାଇପାରିବ। ୟୁ କ୍ୟାନ୍ ଗୋ। ୟୁ କ୍ୟାନ୍ ଗୋ। ତୁମେ ଯାଇପାରିବ। ମୋ ସାଙ୍ଗରେ ଆସ। କମ୍ ୱିଥ୍ ମି। କମ୍ ୱିଥ୍ ମି। ମୋ ସାଙ୍ଗରେ ଆସ। କମ୍ ୱିଥ୍ ମି। ଆଉ କିଛି ନୁହେଁ। ନଥିଂ ଏଲ୍ସ। ନଥିଂ ଏଲ୍ସ। ଆଉ କିଛି ନୁହେଁ। ନଥିଂ ଏଲ୍ସ। କାହିଁକି ନୁହେଁ? ହ୍ୱାଇ ନଟ୍? ହ୍ୱାଇ ନଟ୍? କାହିଁକି ନୁହେଁ? ହ୍ୱାଇ ନଟ୍? ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଥ୍ୟାଙ୍କ ୟୁ।